ରଖିବେ 26 ଲକ୍ଷ 68 ହଜାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ପ୍ରଦେଶକୁ ଆସିଛି। ଏଠାରେ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଯେଉଁ ଓଡ଼ିଶା ପ୍ରଦେଶ ଭୌଗୋଳିକ ସ୍ଥିତି ଅଛି, ଚାଲିଚଳନ ଲୋକଙ୍କର ସ୍ଥିତି ଅଛି, ଏଠାରେ ଦେଖାଯାଉଛି ବହୁତ ଗୁଡ଼ିଏ ITT ଏରିଆ ଅଛି, ଟ୍ରାଇବାଲ ଲୋକ ଅଛନ୍ତି, ବହୁତ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏ ପ୍ରକାର ପରିବେଶରେ ଯେତେବେଳେ ଓଡ଼ିଶା ଅର୍ଥନୀତିକ ଚିତ୍ର ଦେଖାଯାଇଥିଲା ଲୋକମାନଙ୍କ ଦୃଷ୍ଟିରୁ, ଓଡ଼ିଶା ପ୍ରଦେଶ ଦୃଷ୍ଟିରୁ, ସେହି ସମୟରେ ବିଭିନ୍ନ କମିଶନ ବସିଥିଲା ଓଡ଼ିଶା ପ୍ରଦେଶରେ। ବିଭିନ୍ନ କମିଶନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା जो भारतीय जनता पार्टी सरकार लग रही है, आइए आपको दिखाते हैं। यहाँ पर गिरीश पटेल है, रवि नायक है, नौरी नायक है, रामचंद्र मेहरा है, हर कोई यहाँ पर।